केही न जानिबे केही न देखिबे नकांदिबे थरे केही चली जीबी एका एतिकी मागुनी तुम्हो नाम गाई गाई एका आसीथिले दासे आजा एका चली भी गले किंतु जीवा पूर्वरु बहुत किछि स्मृति से आम समस्तक पई दे जाइछंती नमस्कार दर्शक बंधु आपण मानू आमर ये स्वतंत्र कार्यक्रम को स्वागत करुच्ची मुश्री आज आम कथा एउठु आरंभ करिबा जहाँ को आपण माने बेस भल भाव जानी आमे बेस भल भाव जानी आज्ञा हाँ से जड़े अति साधारण मनीष किंतु बेस असाधारण से थिले से आमे मनीष तो कहीपरबानी से होती जड़े किंवदंती से अनुष्ठान से होती इतिहास आज्ञा हाँ आम कथा आपण समस्त अति प्रिय दासी अजा विषय दासी अजा जानते से प्रत्येक कवि एवं लेखकों को जीवन में थरे चिठी नियाती लिखिथे कारण से निज चिठी मध्यम प्रत्येक कवि लेखकों को प्रेरित करने को चेष्टा करठाकर आंदोलन पुरोधा बोली कहुए आज आम आम स्वतंत्र अध्याय आम स्वतंत्र कार्यक्रम विषय जाणवा स्मृति खोजा चेष्टा कर बहुत किसी जानवाक चेष्टा कर आ सीधा सड़क आम जा कौटिक आज्ञा हाँ तांकर साधना पीठ उदयपुर को आज जा तेज चलत डेरी नक सीधा जावा उदयपुर को एवं सेठारे स्मृति को खोजा चेष्टा कर नयागढ़ उदयपुर एठार रही दासी अजा हाथकढ़ा अनुष्ठान बांछानिधि पाठागार यह बुली देखा सका सका आरंभ हो जाता आमर जात्रा भुवनेश्वर भुवनेश्वर नयागढ़ दूरता प्राय 83 किलोमीटर 57 नंबर जातीय राजपथ दे जीवाक नयागढ़ रास्ता बेस प्रशस्त गलाबेले दुई पार्श्वर प्राकृतिक शोभाराजी देखि जे केही भी विमोहित होबा स्वाभाविक आरंभरु एई यात्रा थिला बेस उत्साहजनक ओ आकर्षणीय छाई छाइया पाग दुईपटे लंबी जाइछि ढेउ ढौका पहाड़ आउ पहाड़ तले सागुआ क्षेत्र सबुजिमा प्रकृतिर एई अपरूप शोभाराजी देखि जेमिति मने पड़ि जाउथिला कविबर राधानाथंकर से केही पदकथा दर्शक बंधु आम आज जाऊँ दासी अजा साधना पीठ उदयपुर को किंतु खोर्धा तो आम अतिक्रम कर सारी हेले बाघमारी निकट में पहुँची सारी किंतु ये जो सुंदर दृश्य ये प्राकृतिक दृश्य को देखी ये यात्रा मझे इच्छा है टी छोटिया ब्रेक को लेकिन ये जो प्राकृतिक सौंदर्य ये ग्रीनरी रही उपभोग करने सब बड़ कथा कि सुजोग समस्त पाखे रही दासकर जन्म माटी हूँ यही राजसुनाखला एठी मनशिक्षा कुंदु मथुरा मंगलम अथवा मनबोध चौतीसा भली कालजयी काव्य कवितार रचना करा जाय छी आ विशेष करी राजसुनाखळार नाम रही छी व्यवसायिक पेंठस्थळी भाबे हीरे घेन कान नरे कृष्ण विलंबित बासल्य ममता घेनी भाळू छंती मात ओ कळा ए हूँ से बीरमाटी जोठी दिने जन्म नहीं रघु दिवाकर कष्टी डाकुआ परी महान व्यक्ति माने दिने माटी रे फिरिंगी मान को हार मानवाक पड़ा राजसुनाखळा ठारु दक्षिण को गले पड़े रणपुर स्वाधीनता संग्राम इतिहास रे रणपुर अवदान स्वतंत्र
ଏବଂ ଇତିହାସ କହେ ଏଠି ଯେଉଁ ପ୍ରଜା ମିଳି କରାଯାଇଥିଲା ତାର ନେତୃତ୍ୱ ନେଇଥିଲେ ରଘୁନାଥ ମହାନ୍ତି ଆଉ ଦିବାକର ପରିଡ଼ା। ସେ ସମୟରେ ମେଜର ବେଜଲଗେଟ୍ ହତ୍ୟାକାଣ୍ଡ ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଆଉ ଫାଶୀ ଦଣ୍ଡାଦେଶ ମଧ୍ୟ ଦିଆଯାଇଥିଲା। ସେଦିନ ବିପ୍ଳବୀ ଦିବାକରଙ୍କ ଲେଖନୀରୁ ଝରି ଯାଇଥିଲା ରଣପୁର ଭାଇ ଜାଗି ଉଠ ଆଜି ଶୋଷଣ କଷଣ ବନ୍ଦିଶାଳେ ଭାଙ୍ଗି ଦିଅ ହେ ବଣ ଜଙ୍ଗଲର ଗଡ଼ଜାତି ରାଜବହୁବଳେ। ସେହି ଶହୀଦମାନଙ୍କର ବୀରଗାଥାକୁ ସ୍ମରଣ କରୁ କରୁ ଆମେ ପହଞ୍ଚି ସାରିଥିଲୁ ଇଟାମାଟିରେ। ଅଥବା ରାଘବ ବିଳାସ ଭଳି କାଳଜୟୀ କାବ୍ୟ କବିତାର ସେ ରଚନା କରିଛନ୍ତି। ଏହାପରେ ଆମ ଟିମ୍ ଯାତ୍ରା କରିଥିଲା ନୟାଗଡ଼ ଅଭିମୁଖେ। ଏବେ ଆମେ ଆସି ପହଞ୍ଚିଛୁ ନୟାଗଡ଼ରେ। ୟାକୁ ବାଘୁଆ ନୟାଗଡ଼ ବୋଲି ମଧ୍ୟ କୁହାଯାଏ। ବାଘେଲ ସାମ୍ରାଜ୍ୟର ନବମ ରାଜା ବାଘେଲ ସିଂଙ୍କ ନାଁରେ ୟାକୁ ନାମିତ କରାଯାଇଛି। ସେ ଦୁର୍ଗକୁ ପ୍ରତିଷ୍ଠା କରିଥିଲେ ଏବଂ ପରେ ବାଘ ମୁଣ୍ଡ ମଧ୍ୟ ରଖିଥିଲେ। ଆଉ ହଁ, ନୟାଗଡ଼ର ଆଉ ଗୋଟେ ଖାସିୟତ ହେଉଛି ଯେ ଯଦି ଆପଣ ନୟାଗଡ଼ ଆସିଛନ୍ତି ଆଉ ଛେନାପୋଡ଼ ଖାଇନାହାନ୍ତି ତାହେଲେ ଚଳିବନି। ନୟାଗଡ଼ର ଦକ୍ଷିଣକୁ ଗଲେ ପଡ଼ିବ ରଘୁନାଥ ଶିଉ ଓ ଲଡ଼ୁ ବାବାଙ୍କ ମନ୍ଦିର, ଆଉ ଏଇଠୁ ଉତ୍ତରକୁ ଗଲେ ପଡ଼ିବ ପଠାଣି ସାମନ୍ତଙ୍କର ଜନ୍ମସ୍ଥାନ ଖଣ୍ଡପଡ଼ା, ଯିଏ ଗୋଟିଏ ବାଉଁଶ ନଳୀରେ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଆଉ ଗତିବିଧିକୁ ମାପିପାରିଥିଲେ। ଆଉ ଏବେ ଆମେ ଏଇଠୁ ଯିବା ସିଧାସଳଖ ଦାସିଆ ଅଜାଙ୍କର ସ୍ଥାନ ଉଦୟପୁରକୁ। ମହିପୁର ଦେଇ ଉଦୟପୁରକୁ ଯାତ୍ରା କଲାବେଳେ ଉଦରର କ୍ଷୁଧା ମେଣ୍ଟେଇବା ପାଇଁ ଆମକୁ କିଛି ସମୟ ଅଟକିବାକୁ ପଡ଼ିଥିଲା। ନୟାଗଡ଼ର ଘଞ୍ଚ ଜଙ୍ଗଲ, ଶ୍ୟାମଳ ସବୁଜିମା, ଖରା ଛାଇର ଚିତ୍ରିତ ଦୃଶ୍ୟ ଆମକୁ କରୁଥିଲା ରୋମାଞ୍ଚିତ। ଦୁଇ ପାର୍ଶ୍ୱରେ ଆକାଶ ଛୁଆଁ ଶାଳ ଗଛ, ଗହଳ ବନାନୀର ସୁଡ଼ଙ୍ଗ ଦେଇ ଗଲାବେଳେ ସତେ ଯେମିତି ଟିକି ଟିକି ମାଙ୍କଡ଼ମାନେ ସେମାନଙ୍କ ଖେଳ ଦେଖାଇବାକୁ ଅପେକ୍ଷା କରିଥିଲେ। ଏସବୁ ଦେଖି ଆମେ ଅଟକି ଯାଇଥିଲୁ କିଛି ସମୟ। ପ୍ରକୃତି ସହିତ ଯେମିତି ଏକାତ୍ମ ହୋଇଯାଉଥିଲା ଜୀବନ ଲାଗୁଥିଲା। ସତରେ ପ୍ରକୃତିର ଦାନ ଓଡ଼ିଶା ପ୍ରତି ବରଦାନ ନୁହେଁ ତ ଆଉ କ'ଣ। ଉଦୟପୁରକୁ ଯିବାବେଳେ ନୟାଗଡ଼ ରାଜପଥ କଡ଼ର ଏ ଦୃଶ୍ୟ ଆମକୁ ଖୁବ୍ ଆକୃଷ୍ଟ କରିଥିଲା। ଏ ଶାଳ ବଣକୁ ଦେଖି ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆମେ କ୍ଷଣିକି ଅଟକି ଯାଇଥିଲୁ ଏଇ ରାସ୍ତା କଡ଼ରେ। ଇଏ ଖାଲି ଆମ କଥା ନୁହେଁ, ଉଦୟପୁରକୁ ଯାଉଥିବା ପ୍ରତ୍ୟେକ ପର୍ଯ୍ୟଟକଙ୍କ ପାଇଁ ଏ ଦୃଶ୍ୟ ବେଶ୍ ମନଲୋଭା ହୋଇଥାଏ। ପାଖେଇ ଆସୁଥିଲା ଉଦୟପୁରକୁ ଯିବା ରାସ୍ତା। ଆମେ ପହଞ୍ଚି ସାରିଥିଲୁ ନୂଆଗାଁ ମୁଦରଙ୍ଗା ଛକରେ। ସେଇଠାରୁ ମାତ୍ର 3 କିଲୋମିଟର ଗଲେ ଆସିବ ଉଦୟପୁର। ଏବେ ଆମେ ଆସି ପହଞ୍ଚିଛୁ ନୂଆଗାଁ ବ୍ଲକ ମୁଦରଙ୍ଗା ଛକ ନିକଟରେ। ଏଇଠୁ ଉଦୟପୁର ଗାଁ ଠିକ୍ 3 କିଲୋମିଟର। ଆମେ ଜାଣିଛୁ ଆପଣମାନେ ଅପେକ୍ଷା କରି ରହିଥିବେ ଦାସିଆଜାଙ୍କ ପାଠାଗାରକୁ ଆମେ ଯିବୁ, ତାର ଦୃଶ୍ୟ ଦେଖିବା ଏବଂ ସଂଗ୍ରହାଳୟରେ କେମିତି ସାଇତା ହୋଇ ରହିଛି ବହି ସେ ସବୁ ବିଷୟରେ ଜାଣିବା। ଏବେ ଆଉ ଡେରି କରିବାନି, ସିଧାସଳଖ ଯିବା ଉଦୟପୁର ଗାଁକୁ। ମୁଖ୍ୟ ରାସ୍ତାଠାରୁ ସରୁ ପକ୍କା ରାସ୍ତାଟିଏ ଲମ୍ବି ଯାଇଛି ଉଦୟପୁରକୁ। ବାଟରେ ଗଲାବେଳେ ନଜରକୁ ଆସିଥିଲା ଛୋଟ ସେତୁଟିଏ।
এই যে বনলতা পাহাড় আহারে দিশে কেড়ে সুন্দর ইয়ে তো গীত লা কিন্তু এই গীত কু জস্টিফাই করুছি ইয়ে সুন্দর লোকেশন বাই সুন্দর জায়গা আমি বর্তমান যেটি অছু ইয়ে হচ্ছে সেই পোল যেতবে উদয়পুর গাঁ কু যা কোণী রাস্তা নথিলা সে সময় দাশীরথী পট্টনায়ক বা দাসিয়া অজা এ পোলটিক বা কমিউনিকেশন সরকার অপিল করে এবং সে সময় সরকার দাসিয়া অজাঙ্কর অনুরোধ কু রক্ষি পোলটি নির্মাণ করে এবং পোলটি যেতবে দাসিয়া অজাঙ্কর বা দাশীরথী পট্টনায়কর প্রথম শ্রাদ্ধ বার্ষিকী হয়েছিল সেই অবসরে সরকার এই পোলটি উদ্ঘাটন করে যার না রখা যাই দাসিয়া গাঁ ভিতরে দেই লম্বি যাইছি রাস্তা রাস্তার দুই পার্শ্বরে ধাড়ি ধাড়ি ঘর সহর ছাড়ু অল্প দূরে গাঁর সেই সুন্দর দৃশ্যরাজি বেশ মনোহর কেউঠি সাহি ভিতরে বয়স্ক মানঙ্কর হসখুশির আসর তো পুণি তাস খেলরে মজে যাইথিলে পিলাঠু বড় গাঁটিকু দেখিলে আঙ্কি হয়ে যাওথিলা সেই চিত্র ছোট মোর গাঁটি ভূগোল পোথি পতরে পছে নথাও তার নাটি গাঁ মুন্ডরে ছোট পাহাড় পাহাড় শীর্ষরে আশীর্বাদ মুদ্রারে পূজা পাউছন্তি মহাবীর হনুমান শোভা অত্যন্ত চমৎকার। এবে আমি আসি পৌঁছি সারিছু দাশরথী পট্টনায়ক বা আমার সমস্ত প্রিয় দাসী আজাঙ্ক পাঠাগারে। এই পাঠাগারে তিনোটি অনুষ্ঠান রয়েছে আউ এ অনুষ্ঠান পাই আউ এ সংগ্রহালয় পাই প্রত্যেকটি জিনিসকু সাউন্ডে রাখিয়া পাই সে খুব চেষ্টা করিলে খুব প্রচেষ্টা করিলে যোথি পাই সে গাঁ গাঁ বুলিলে এবং ওড়িশার কোণ অনুকোণকু বুলি ভারতর বহুত স্থানকু বুলি পাদরে চালি চালি সে অনেক কিছু সংগ্রহ করিলে পোথি পুস্তক কথা কুহন্তু কিংবা অনেক কিছু দুর্লভ জিনিস কথা কুহন্তু এই সবুকু সে সাইতি রাখিছন্তি এই পাঠাগারে কোন সব রয়েছে পাঠাগারে সংগ্রহালয় কেমতি রয়েছে এ সবুকু বুলিবা দেখিবা আসন্তু। ଏହା ହେଉଛି ଉଦୟପୁରର ସେହି ସଂଗ୍ରହାଳୟ ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ଦାଶରଥୀ ପଟ୍ଟନାୟକ ସଂଗ୍ରହାଳୟର ସଭାପତି ଅଛନ୍ତି ନୟାଗଡ଼ ଜିଲ୍ଲାପାଳ ସମ୍ପାଦକ ଭାବେ କାର୍ଯ୍ୟ କରୁଛନ୍ତି ଦାଶରଥୀ ପଟ୍ଟନାୟକଙ୍କର ନାତି ଦୀପକ ପଟ୍ଟନାୟକ ଏ ଅନୁଷ୍ଠାନର ଉପଦେଷ୍ଟା ଓ ପରିଚାଳନା ସମିତିରେ ରହିଛନ୍ତି ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନେ ପ୍ରଥମେ ଏ ପାଠାଗାରଟି ଏକ ଛୋଟ ଟାଇଲ ଘରେ ଚାଲୁଥିଲା ପରବର୍ତ୍ତୀ ସମୟରେ ପାଠାଗାରର ଉନ୍ନତିକରଣ କରାଯାଇଥିଲା ଦାସୀ ଆଜା ମୁଣ୍ଡରେ ଠେକା ବାନ୍ଧି ଗାଁରୁ ଗାଁ ବୁଲୁଥିଲେ ଆଉ ଯେଉଁ ବି ସ୍ଥାନରେ କିଛି ଭଲ ଜିନିଷ ଥିଲା ଦୁର୍ଲଭ ଜିନିଷ ଥିଲା ପୋଥି କୁହନ୍ତୁ ପୁସ୍ତକ କୁହନ୍ତୁ ସେ ସବୁକୁ ସେ ସାହିତ୍ୟ ରଖୁଥିଲେ ସଂଗ୍ରହାଳୟରେ ସେ ହେଉଛନ୍ତି ବିଦ୍ୟାର ଭକ୍ତ ଓ ଭିକାରୀ ଏକାଧାରେ ଭକ୍ତ ଓ ଭିକାରୀ ଅରବିନ୍ଦ ସଂଗ୍ରହାଳୟ ଶ୍ରୀମତେ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ଦର୍ଶନରେ ମଧ୍ୟ ଅନୁପ୍ରାଣିତ ଥିଲେ ତେଣୁ ତାଙ୍କ ସଂଗ୍ରହାଳୟ ନାଁ କରିଥିଲେ ଅରବିନ୍ଦ ଏବଂ ସେଇ ଯେଉଁ ଅରବିନ୍ଦ ସଂଗ୍ରହାଳୟ ବା ଉଦୟପୁର ତାଙ୍କର ଯେଉଁ ବାସକ୍ଷେତ୍ର ତାଙ୍କର ଜନ୍ମକ୍ଷେତ୍ର ତାଙ୍କର ଗ୍ରାମକ୍ଷେତ୍ର ସେଇଠି ହେଇଥିଲା ତାଙ୍କ ପାଇଁ ଶ୍ରୀକ୍ଷେତ୍ର ଆଉ ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଏ ସୁନ୍ଦର ଦାସୀରଥୀ ବା ଦାସୀ ଆଜାଙ୍କର ସଂଗ୍ରହାଳୟଟି ସଂସ୍କୃତି ଗବେଷକ କୁହନ୍ତୁ କଳାପ୍ରେମୀ କୁହନ୍ତୁ ପାଠକ କୁହନ୍ତୁ ସମସ୍ତଙ୍କ ପାଇଁ ଏକ ତୀର୍ଥସ୍ଥାନ ପାଲଟିଛି। ହରିକୃଷ୍ଣ ମହତାବଙ୍କର ଆପଣ ଚିଠି ବି ସେଇଠି ପାଇବେ ପ୍ରାଣକୃଷ୍ଣ ବିଶିଷ୍ଟ ବୈଜ୍ଞାନିକ ଓଡ଼ିଶାର ଗର୍ବ ପ୍ରାଣକୃଷ୍ଣ ପଟ୍ଟନାୟକଙ୍କର ଆପଣ ଚିଠି ପାଇବେ ଆପଣ ମାଟି ମଟାଳର ଜ୍ଞାନପୀଠ ପୁରସ୍କାର ପାଇଥିବା ଗୋପୀନାଥ ମହାନ୍ତିଙ୍କର ଚିଠି ଆପଣ ସେଇଠି ପାଇବେ। ତିନୋଟି ଅନୁଷ୍ଠାନକୁ ନେଇକି ଏ ପାଠାଗାର ରହିଛି ଏବଂ ଏ ପାଠାଗାରରେ 50,000ରୁ ଅଧିକ ବହିପତ୍ର ରହିଛି ଏଥିସହିତ 1,00,000 ପାଖାପାଖି ପତ୍ରପତ୍ରିକା ରହିଛି କେବଳ ସେତିକି ନୁହେଁ ଏ ପାଠାଗାରରେ ବହୁ ଆଦିମ କାଳର ବହୁ ଦୁର୍ଲଭ ଜିନିଷ ମଧ୍ୟ ସାଇତ ହୋଇ ରହିଛି। ପ୍ରାୟ 50,000ରୁ ଅଧିକା ପୁସ୍ତକ ରହିଛି ଏବଂ 1,00,000ରୁ ଉର୍ଦ୍ଧ୍ୱ ପତ୍ରପତ୍ରିକା ମଧ୍ୟ ରହିଛି। ଏହି ପୁସ୍ତକମାନଙ୍କ ମଧ୍ୟରେ ସ୍ୱାଧୀନତା ପୂର୍ବର ପ୍ରାୟ 5,000 ବହି ଯାହାକି ଅନ୍ୟଠି ମିଳିବନି ତାଠାରେ ମଧ୍ୟ ଗଚ୍ଛିତ ରହିଛି। ପ୍ରାୟ 2,500 ପରେ ପୋଥି ରହିଛି ଯେଉଁଥିରେ କି ଚିତ୍ର
ପୁଥି ମଧ୍ୟ ଅନ୍ତର୍ଭୁକ୍ତ ଏବଂ ଏ ପୁଥି ପାଇଁ ଦେଶ ବାହାରୁ ମଧ୍ୟ ଗବେଷଣା କରିବା ପାଇଁ ଆସନ୍ତି। ରାଜ୍ୟ ନଥାଇ ବି ସେ ଥିଲେ ରାଜା, ବେଶୀ ପାଠ ପଢ଼ିନଥିଲେ ବି ସେ ପାଇଥିଲେ ସବୁଠୁ ବେଶୀ ଶ୍ରଦ୍ଧା ଆଉ ଆଦର। 1907-1997 ଏହି 90 ବର୍ଷ ଥିଲା ତାଙ୍କର ସୁଦୀର୍ଘ ଜୀବନ ପଥ। ନିସଙ୍ଗ ପଥ ପାନ୍ଥଶାଳାର ସେ ଥିଲେ ପଥିକ। ତାଙ୍କର ବନ୍ଧୁ ଥିଲେ ଏ ଥାକ ଥାକ ବହି, ମାଗାଜିନ୍, ପୁଣି ବିଭିନ୍ନ ସାମଗ୍ରୀ, ଏମାନଙ୍କୁ ନେଇ ସେ ସ୍ୱପ୍ନ ଦେଖୁଥିଲେ। ବହିଗୁଡ଼ିକୁ ଦେଖିଦେଲେ ତାଙ୍କର ପେଟ ପୁରି ଯାଉଥିଲା। କିଏ ଭଲ ଲେଖୁଥିଲେ ତାଙ୍କ ପାଖକୁ ଶ୍ରଦ୍ଧା ଓ ନମ୍ରତାର ସହିତ ଚିଠିଟିଏ ଲେଖୁଥିଲେ। ହାତରେ ଠେଙ୍ଗା, ମୁଣ୍ଡରେ ଠେକା ଏବଂ ଦେହରେ ନାଲି ଗାମୁଛା, ପାଠ ବି ବେଶୀ ପଢ଼ିନାହାନ୍ତି ଏବଂ ବୁଲି ବୁଲି ସେ ବହି ସଂଗ୍ରହ କରୁଥିଲେ ଏବଂ ସେ ଯାହାର ଲେଖାଟିଏ ପଢ଼ୁଥିଲେ ତାଙ୍କ ଦୃଷ୍ଟିରେ ସାହିତ୍ୟିକମାନେ ହେଉଛନ୍ତି ଈଶ୍ୱର। ସେ 5 ବର୍ଷର ପିଲାଟି ଯଦି କିଛି ଲେଖିଛି ତାକୁ ପଢ଼ିକି ତା ପାଖକୁ ଚିଠି ଲେଖୁଥିଲେ ଦାସିଆ ଓଜା। ପ୍ରଶଂସା କରିବାରେ କୁଣ୍ଠା କରୁନଥିଲେ। ଅନେକ ଲେଖକଙ୍କ ପାଖରେ ଦାସିଆ ଓଜାଙ୍କ ସେହି ହାତଲେଖା ଚିଠି ଆଜି ସାଇତା ଥିବ ନିଶ୍ଚୟ। ପୁଣି 10 ପଇସା ସଂଗ୍ରହ କରୁଥିଲେ ପାଠାଗାର ପାଇଁ, ସେଇଥିରୁ ସେ ଅନ୍ୟମାନଙ୍କୁ ଦାନ ବି କରୁଥିଲେ। ରକ୍ତ ନିଗାଡ଼ି ସେ ବହି ସାମଗ୍ରୀ ସବୁ ସଂଗ୍ରହ କରୁଥିଲେ, ଖୋଜୁଥିଲେ, ଗାଁ ବୁଲି ଯାହା ପାଉଥିଲେ ତାକୁ ଘରକୁ ବୋହି ଆଣି ଉତ୍ତର ପିଢ଼ି ପାଇଁ ସାଇତି ରଖୁଥିଲେ। ସେଦିନର ସେ ସଂଗୃହିତ ଜିନିଷ ଆଜି ନେଇଛି ସଂଗ୍ରହାଳୟର ରୂପ। ଏଠାରେ ରହିଛି ବହୁ ବିରଳ ତାଳପତ୍ର ପୋଥି, ପ୍ରାୟ 3000 ତାଳପତ୍ର ପୋଥି, ଶତାଧିକ ଚିତ୍ର ପୋଥି ମଧ୍ୟ ରହିଛି। ଶୁଖିଲା ରୁଟି, ଶୁଖିଲା ଚୁଡ଼ା, ଗୁଡ଼, ଶୁଖିଲା ମୁଢ଼ି, ଏସବୁ ତାଙ୍କର ବ୍ୟାଗରେ ଥିଲା। ସେ ଚାରିଆଡ଼େ ବୁଲୁଥିଲେ, ଯେଉଁଠି ଯାହା ପାଉଥିଲେ, ଓଡ଼ିଶାର ହେଉ, ଭାରତର ହେଉ, ଦେଶ ବିଦେଶର ବିଭିନ୍ନ ପୁରୁଣା ସଂସ୍କୃତି, ଯେଉଁ ସଂସ୍କୃତି ଲୋପ ପାଇଯାଉଥିଲା, ଯେଉଁ ସଂସ୍କୃତି ଆଗାମୀ ପିଢ଼ି, ଭବିଷ୍ୟତ ବଂଶଧରମାନେ ଆଉ ପାଇବେ ନାହିଁ, ସେ ସଂସ୍କୃତି ସବୁ ସାଉଣ୍ଡୁଥିଲେ। ଏଥିସହିତ ବହୁ ଦୁଷ୍ପ୍ରାପ୍ୟ ପଦାର୍ଥ, ଦେଶ ବିଦେଶର ବହୁ ପୁରାତନ ମୁଦ୍ରା, ଖ୍ରୀଷ୍ଟପୂର୍ବ 3ୟ ଶତାବ୍ଦୀର ଶିଳା, ବିଭିନ୍ନ ପ୍ରକାରର ମୁଦ୍ରା, ମେସୋପଟାମିଆ ସଭ୍ୟତାର ସିଲ୍, ମହେଞ୍ଜୋଦାର ଓ ହରପ୍ପା ସଭ୍ୟତାର ଭଗ୍ନାବଶେଷ ଆଦି ସଂଗ୍ରହିତ ହୋଇ ରହିଛି। ଏଠାରେ ରହିଛି ବର୍ଲିନ୍ ପ୍ରାଚୀରର ଭଗ୍ନାବଶେଷ, ଚନ୍ଦ୍ରମଣ୍ଡଳର ପଥର, ଡାଇନୋସରର ହାଡ଼, ବହୁ କଙ୍କାଳ ଓ ପ୍ରାଚୀନ ମୁଦ୍ରା ସବୁ। ଏହି ସଂଗ୍ରହାଳୟରେ ସ୍ଥାନ ପାଇଛି ଦୁଷ୍ପ୍ରାପ୍ୟ ମୋଗଲ ମରହଟ୍ଟା ଅମଳର ମୁଦ୍ରା, ଦସ୍ତାବିଜ ଓ ପର୍ତ୍ତୁଗୀଜମାନଙ୍କ ବ୍ୟବହୃତ ମସଲା ପେଡ଼ି, ଦେଶ ବିଦେଶର ବିରଳ ଓ ଦୁର୍ଲଭ ଖଣିଜ ପଦାର୍ଥ, ପାରଳା ମହାରାଜଙ୍କ ହାତୀଦାନ୍ତ ଗହଣା ପେଡ଼ି, ସାମୁଦ୍ରିକ ଜୀବମାନଙ୍କର ଦେହାବଶେଷ, କବି ଯଦୁମଣିଙ୍କ ବ୍ୟବହୃତ ମାଳି ଓ କାନଫୁଲ ବି ରହିଛି। ଏଥିସହିତ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଟ୍ରଙ୍କ, ନୀଳକଣ୍ଠ ଦାସଙ୍କ ବ୍ୟବହୃତ ସାମଗ୍ରୀ, ଗୋପୀନାଥ ମହାନ୍ତିଙ୍କ ଲେଖନୀ, ଶାମୁକା ମୁକ୍ତାର ଖୋଳପା ଆଦି ସଂରକ୍ଷିତ ହୋଇ ରହିଛି। ଏହି ପାଠାଗାରରେ ବହୁ ପୁରାତନ ଓ ଆଧୁନିକ ପୁସ୍ତକ, ପତ୍ରପତ୍ରିକା ରହିଛି। ଦେଶ ବିଦେଶର ବିଭିନ୍ନ ଭାଷାର ଅଭିଧାନ, ସମ୍ବାଦପତ୍ର ଆଦି ଏଠାରେ ଦେଖିବାକୁ ମିଳେ। ବାଞ୍ଛାନିଧି ପାଠାଗାର ଓ ଶ୍ରୀ ଅରବିନ୍ଦ ସଂଗ୍ରହାଳୟ ଆଜି ଗବେଷକମାନଙ୍କ ପାଇଁ ପାଲଟିଛି ଜ୍ଞାନ ଓ ଗବେଷଣାର ଏନ୍ତୁଡ଼ିଶାଳ। ବହୁ ଗବେଷକ ଏଠାକୁ ପ୍ରତିଦିନ ନିଜର ଗବେଷଣା କାର୍ଯ୍ୟ ପାଇଁ ବୁଲି ଆସିଥାନ୍ତି। ଇଏ ହେଉଛି ଦାସିଆ ଆଜାଙ୍କର ପାଠାଗାର, ଯେଉଁ ପାଠାଗାରରେ ଆପଣ ବହୁତ ପ୍ରକାରର ବହି ଦେଖିପାରିବେ। ପଢ଼ିଥିଲେ ମାତ୍ର 4ର୍ଥ ଶ୍ରେଣୀ ପର୍ଯ୍ୟନ୍ତ, କିନ୍ତୁ ପାଠ ପଢ଼ିବା ଥିଲା ତାଙ୍କର ଝୁଙ୍କ, ତାଙ୍କର ନିଶା, ଯେଉଁଥିପାଇଁ ସେ ଗାଁରୁ ଗାଁ ବୁଲି ଦୁର୍ଲଭ ଜିନିଷ, ପୋଥି ପୁସ୍ତକ, ସେ ସବୁ କିଛିକୁ ସଂଗ୍ରହ କରି ରଖୁଥିଲେ ସଂଗ୍ରହାଳୟରେ ଆମର ଉତ୍ତର ପିଢ଼ିଙ୍କ ପାଇଁ। ମଣିଷ ଆପଣା ଧନ ପର, ଯେତେ ପାରୁଛ ମଣିଷ ଧର, ଦାସିଆ ଅଜାଙ୍କର ଏଇ କଥା ଅନେକ ଆତ୍ମୀୟଙ୍କୁ ଏକାଠି ବାନ୍ଧି ରଖିପାରିଛି ଆଜି ବି। ଆଉ ଏ ସଂଗ୍ରହାଳୟ ପାଇଁ ଦାସିଆ ଅଜାଙ୍କର ଏକାଗ୍ରତା ଆଉ ସାଧନା ଖୁବ୍ ବିରଳ। 2006 ମସିହାରେ
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଏହି ସଂଗ୍ରହାଳୟଟି। ଆମ ଏଇ ଅଞ୍ଚଳର ସେତେବେଳେ ଜଙ୍ଗଲ ପରିବେଷ୍ଟନୀ ପାହାଡ଼ ଜଙ୍ଗଲ ଘେରା ଉଦୟପୁର ଗାଁ ଚାରିପଟେ ଥିଲା। କଠିନ ପରିଶ୍ରମ କରୁଥିଲେ, ଖରାବେଳେ ସେ ଯେତେବେଳେ ଶୋଇବାକୁ ଯାଉଥିଲେ, ଟିକେ ବିଶ୍ରାମ ନେବାକୁ ଯାଉଥିଲେ, ବିଶ୍ରାମ ସମୟରେ ତାଙ୍କୁ କିଛି ପଢ଼ିବା ନ ପଢ଼ିଲେ ତାଙ୍କୁ ନିଦ ହେଉନଥିଲା। ଜଣେ ଥିଲେ ଚାଟଶାଳୀ ଗୁରୁ ପଣ୍ଡିତ ଲୋକନାଥ ତ୍ରିପାଠୀ, ସିଏ ତାଙ୍କୁ ପ୍ରେରଣା ଦେଇଥିଲେ ଯେ ଆପଣ ଗୋଟିଏ ପାଠାଗାର କରନ୍ତୁ। ତେଣୁ ତାଙ୍କ ମନକୁ ସେଇ କଥାଟା ଖୁବ୍ ପାଇଥିଲା। ତେଣୁ ତାଙ୍କର ବୟସ ଯେତେବେଳେ ପ୍ରାୟ 55-56 ବର୍ଷ ହୋଇଥିଲା, ଜୀବନରେ ଯେତେବେଳେ ଅପରାହ୍ନ ସମୟ, ଯେତେବେଳେ ଆମେ କହୁଛେ ଯେ 50-55 ବର୍ଷ ହୋଇଗଲେ ଆମେ ଆସ୍ତେ ଆସ୍ତେ ଆମେ ବାର୍ଦ୍ଧକ୍ୟରେ ଉପନୀତ ହେବାକୁ ଯାଉଛେ, ତାଙ୍କର ଗୋଟିଏ କଥା ଥିଲା ଯେ ମନରେ, ଯେ ଯଦି ମନୋବଳ ଦୃଢ଼ ଅଛି ତାହେଲେ ଜଣେ ଯୁବକ ତା'ର ଯୁବକ ସମୟରେ ସେତିକି ଯେତିକି କାର୍ଯ୍ୟ କରିପାରିବ, ଜଣେ ବୃଦ୍ଧ ମଧ୍ୟ ସେତିକି ସମୟ ସେତିକି କାର୍ଯ୍ୟ କରିପାରିବ। ତେଣୁ ସେ ଜୀବନର ଅପରାହ୍ନ ବୟସରେ 1955 ମସିହା ପରଠାରୁ ସେ ଘର ଜଞ୍ଜାଳ ସବୁ ତାଙ୍କର ସହଧର୍ମିଣୀ, ଯିଏ ତାଙ୍କୁ ବିଶେଷ ପ୍ରେରଣା ଦେଉଥିଲେ ମା' ପୌର୍ଣ୍ଣମାସୀ ଦେବୀ, ତାଙ୍କ ଉପରେ ଘର ଜଞ୍ଜାଳ ପରିବାର ଜଞ୍ଜାଳ ସବୁ କଥା ଛାଡ଼ି ଦେଇଥିଲେ ଏବଂ ସେ ଆରମ୍ଭ କରିଥିଲେ ଓଡ଼ିଶା ଯାତ୍ରା। ସ୍ୱର୍ଗତ ଦାଶରଥୀ ପଟ୍ଟନାୟକଙ୍କ ହାତଗଢ଼ା ଅନୁଷ୍ଠାନ ଏଠାକୁ ଦେଖିଲା ପରେ ଯେତିକି ଆଶ୍ଚର୍ଯ୍ୟ ଲାଗେ ସେତିକି ଶ୍ରଦ୍ଧାରେ ମଥା ନଇଯାଏ। ସେ ଥିଲେ ଜଣେ ବିରଳ ବ୍ୟକ୍ତିତ୍ୱ, ନିସଙ୍ଗ ପଥର ପଥିକ। ସେ ଥିଲେ ପାଠାଗାର ଆନ୍ଦୋଳନର ପୁରୋଧା। 1907 ଜୁଲାଇ 12 ତାଙ୍କର ଜନ୍ମ। ତାଙ୍କ ପିତାଙ୍କ ନାମ ଥିଲା ବାଞ୍ଛାନିଧି ପଟ୍ଟନାୟକ ଓ ମା ପାର୍ବତୀ ଦେବୀ। ଉଦୟପୁର ଥିଲା ତାଙ୍କର କର୍ମଭୂମି। ଯାହା ଜଣାପଡ଼େ ତାଙ୍କର ପାରିବାରିକ ଅବସ୍ଥା ସେତେ ଭଲ ନଥିଲା। ସଂସାର ଚଳାଇବା ପାଇଁ ତାଙ୍କୁ ସେତେବେଳେ ବହୁ କଷ୍ଟ କରିବାକୁ ପଡ଼ୁଥିଲା। କେତେବେଳେ ସେ ଫରେଷ୍ଟ ଗାର୍ଡ଼ର ଚାକିରି ତ କେତେବେଳେ ଶିକ୍ଷକତାକୁ ପେଶା କରିଥିଲେ। ପୁଣି ଅମିନ ଖଜଣା ଅସୁଲକାରୀ ଭାବେ ସେ କାର୍ଯ୍ୟ ବି କରିଛନ୍ତି। ଶେଷରେ ପାହାଡ଼ିଆ ଜମିରୁ ଖୁଣ୍ଟା ତାଡ଼ି ଚାଷ ଜମି ପ୍ରସ୍ତୁତ କରି ସେ କରିଥିଲେ ଚାଷ। ଓଡ଼ିଶାର ବିଭିନ୍ନ ସମୟରେ ବିଭିନ୍ନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପୂଜ୍ୟ ନବକୃଷ୍ଣ ଚୌଧୁରୀ, ଶ୍ରୀଯୁକ୍ତ ନନ୍ଦିନୀ ଶତପଥୀ, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଡକ୍ଟର ହରେକୃଷ୍ଣ ମହତାବ ଏବଂ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ସମସ୍ତଙ୍କ ସହିତ ଦାସିଆଜାଙ୍କର ଗୋଟିଏ ନିଆରା ପାରିବାରିକ ନିବିଡ଼ ସମ୍ପର୍କ ରହିଥିଲା। ଦାସିଆଜାଙ୍କୁ ସମସ୍ତେ ଖୁବ୍ ଭଲ ପାଉଥିଲେ, ଖୁବ୍ ଆପଣାର ନିଜର ବୋଲି ଭାବୁଥିଲେ। ବିଶେଷତଃ ବିଜୁ ପଟ୍ଟନାୟକ ଦାସିଆଜାଙ୍କୁ ଭଲ ପାଇବା ଗୋଟିଏ ଅନନ୍ୟ ନିଆର ଥିଲା। ବିଜୁବାବୁଙ୍କ ସହିତ ଦାସିଆଜାଙ୍କର ସମ୍ପର୍କ ମଧ୍ୟ ଖୁବ୍ ନିବିଡ଼ ଥିଲା। ମୁଠାଏ ମୁଢ଼ି କପେ ନାଲିଚା, ପୁଣି ମୁଣ୍ଡରେ ରହୁଥିଲା ଠେକା, ଦେହରେ ଖଣ୍ଡେ ପାକଲା ନାଲି ଗାମୁଛା, ଆଉ କାନ୍ଧରେ ଝୁଲାମୁଣି, ହାତରେ ବାଉଁଶ ବାଡ଼ି। 10 ପଇସାରେ ଦାସିଆଜା, ସେ 10 ପଇସା ଥିଲା ତାଙ୍କ ପାଇଁ 10 କୋଟି ଠାରୁ ମୂଲ୍ୟ ଅଧିକ। ଉଦୟପୁର ଗାଁରୁ ସେ ଖେଳିଯାଉଥିଲେ, କେତେ ପଲ୍ଲୀ ଦିଲ୍ଲୀ ସବୁଆଡ଼େ ଯାଇଛନ୍ତି, ଯେଉଁଠି ପାଇଛନ୍ତି ଗୋଟେ ସନ୍ଧାନ ପାଇଛନ୍ତି, ବହିଟି ଅଛି ସେ ମାରିଯିବେ, ସେଥିପାଇଁ କରିଛନ୍ତି। ତେଣୁ ଅମରା ବାଟର ବାଟୋଇ ହେଉଛନ୍ତି ଦାସିଆ ଅଜା। ପାଠାଗାରକୁ ନେଇ ସେ ସ୍ୱପ୍ନ ଦେଖୁଥିଲେ ଏଇ ଛୋଟ ଘରଟିରେ। ସେ ଥିଲେ ସଂସ୍କୃତି ପ୍ରେମୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ସୁରକ୍ଷା ପାଇଁ ଥିଲେ ଉତ୍ସର୍ଗୀକୃତ। ତାଙ୍କ ତ୍ୟାଗ ଆଦର୍ଶ ଆଜି ଆମ ସମସ୍ତଙ୍କ ପାଇଁ ଏକ ବିରଳ ଉଦାହରଣ। କେହି ନ ଜାଣିବେ, କେହି ନ ଦେଖିବେ, ନ କାନ୍ଦିବେ ଥରେ କେହି, ଚାଲିଯିବି ଏକା ଏତିକି ମାଗୁଣୀ ତୁମ୍ଭ ନାମ ଗାଇ ଗାଇ। ହଁ, ଏକା ଆସିଥିଲେ ଦାସିଆଜା, ଏକା ଚାଲିବି ଗଲେ, କିନ୍ତୁ ଯିବା ପୂର୍ବରୁ ବହୁତ କିଛି ସ୍ମୃତି ସେ ଆମ ସମସ୍ତଙ୍କ ପାଇଁ ଦେଇଯାଇଛନ୍ତି, ଯେଉଁଥିପାଇଁ ସେ ସ୍ମୃତି ଆଜି ବି ଆମ ସମସ୍ତଙ୍କ ହୃଦୟରେ ରହିଛି। ଦର୍ଶକ ବନ୍ଧୁ, ସୂର୍ଯ୍ୟ ତ ନଇ ଆସିଲାଣି ଉଦୟପୁରରେ, ଏବେ ଯିବାର ସମୟ ହୋଇଯାଇଛି। ଆମକୁ ବିଦାୟ ଦିଅନ୍ତୁ, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।